ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଗାଁ ହାଣ୍ଡିଶାଳ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ତାହା ହେଉଛି କଞ୍ଚା ଟମାଟୋରେ ତିଆରି ହେବ। ଆସନ୍ତୁ ଦେଖିବା। ପ୍ରଥମେ ଆଳୁ ବାଇଗଣକୁ ସରୁ ସରୁ କରି କାଟି ସିଝେଇ ନେବା। ମସଲାରେ ନେବା ଅଦା, ରସୁଣ, ଅଳ୍ପ କିଛି ଜିରା। ଆମେ ମସଲାକୁ ଭଲ କରି ଛେଚି ପେଷ୍ଟ ବନେଇ ନେବା। ତାପରେ ନେବା ଗୋଟେ ବଡ଼ ଆକାରର ପିଆଜ ଏବଂ କିଛି ଧନିଆ ପତ୍ର କାଟି ନେଇଯିବା। କିଛି ବିରି ବଡ଼ି ମଧ୍ୟ ଆମେ ସାଥିରେ ନେଇଥିବା, ତାହା ବହୁତ ସୁଆଦିଆ ମଧ୍ୟ ଲାଗେ ସେଥିରେ ପଡ଼ିଲେ। ଏବେ ଆମ ଚାଲ ପ୍ରସ୍ତୁତି କରିବା ରେସିପି। ପ୍ରଥମେ ବଡ଼ିଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ଗୁଡ଼ିକୁ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ବଡ଼ି ଗୁଡ଼ାକ ଲାଲ ପଡ଼ି ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ପ୍ରଥମେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ନାଲି ହେଇ ଆସିଲାଣି। ବର୍ତ୍ତମାନ ପିଆଜ ହେଇସାରିଲାଣି। ଏବେ ଆମେ ଛେଚି କରି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ମସଲାରୁ ଅଦାର ଗନ୍ଧ ବାହାରି ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ହଳଦୀ ପକାଇଲେ, ଲଙ୍କା ଗୁଣ୍ଡ କିଛି ପକାଇଦେବା କଲର୍ ହେବା ପାଇଁ, ଜିରା ଗୁଣ୍ଡ ପକାଇଦେବା, ଧନିଆ ପାଉଡ଼ର ମଧ୍ୟ ପକାଇଦେବା। ତାପରେ ତାକୁ ଭଲ କରି ଗୋଳେଇ ନେବା। ଧନିଆ ପତ୍ର ମଧ୍ୟ ପ୍ରଥମରେ କିଛି ଅଳ୍ପ କିଛି ପକାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ରେଡ଼ି ହୋଇଗଲାଣି। ଏବେ ଆମେ କଞ୍ଚା ଟମାଟୋ ପକାଇବା। ଏଥିରେ ଅଳ୍ପ କିଛି ଲୁଣ ଦେଇ ଭଲ ଭାବରେ ଆମେ ତାକୁ ମିଶାଇ ନେବା। ତାପରେ ଆମେ ତାକୁ ଘୋଡ଼େଇ ଦେଇ କିଛି ସମୟ ପର୍ଯ୍ୟନ୍ତ ଢାଙ୍କି ଦେବା, କିଛି ଅଳ୍ପ କିଛି ପାଣି ଦେଇ। କିଛି ସମୟ ଘୋଡ଼େଇ ହେଇ ସାରିଲା ପରେ, ସିଝିଗଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ରଖିବା। ମିନିଟ୍ ହୋଇଗଲାଣି, ଦେଖିବା କଞ୍ଚା ଟମାଟୋ ଗୁଡ଼ିକ ସିଝିଗଲାଣି କି ନାହିଁ। ହେଇସାରିନି, ଆଉ ଟିକିଏ ସମୟ ତାକୁ ଘୋଡ଼େଇ ରଖିଦେବା। ସିଝି ଆସିଲାଣି, ଆମେ ତାକୁ ଭଲ କରି ମିଶାଇ ନେବା। ଏବେ ଆମେ ସିଝେଇ ରଖିଥିବା ବାଇଗଣ ଏବଂ ଆଳୁକୁ ତା ସହିତ ମିଶାଇ ଦେବା। ଟମାଟୋ ହେଇସାରିଲା ପରେ ଆମେ ଆଳୁ ବାଇଗଣ ସିଝା ପକାଇ ଗୋଳେଇ ନେଇ ଅଳ୍ପ କିଛି ପାଣି ଦେଇ ତାକୁ ଏମିତି ଫୁଟେଇ ନେବା। ସମୟ ଫୁଟି ଝୋଳ ବହଳିଆ ହୋଇ ଆସିଲା ସମୟରେ ଆମେ ଭାଜି ରଖିଥିବା ବଡ଼ିକୁ ତା ଉପରେ ଏମିତି ପକାଇଦେବା। ତାପରେ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଏମିତି ପକାଇ ନେବା। ଏବେ ପ୍ରସ୍ତୁତି ହୋଇଗଲା ଆମର କଞ୍ଚା ଟମାଟୋ ରେସିପି। ଖାଇକି ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ହେଲା ଆମ ରେସିପି। ପ୍ରସ୍ତୁତି ହୋଇଗଲା ଆମର କଞ୍ଚା ଟମାଟୋର ରେସିପି। ଖାଇକି ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କିପରି ହେଲା ଆମର ରେସିପିଟି। ଜୟ ଜଗନ୍ନାଥ ସାଙ୍ଗମାନେ।